Jagannath stories. ଚିଲିପି ପକ୍ଷୀ ସମୁଦ୍ର କରରେ ଏକ ଗଛରେ ବସିଛି। ମନ୍ଥର କଇଁଛ ନଦୀ କୂଳରୁ ଧୀରେ ଧୀରେ ଚାଲି ଚାଲି ଖରା ପୁଆଉଛି। ଚିକୁ ଶିଆଳ ପାଣି ପିଇବାକୁ ନଦୀ କୂଳକୁ ଆସେ। ଶୁଭ ସକାଳ ବନ୍ଧୁ ମନ୍ଥର, ଆଜିର ଖରା ଖୁବ୍ ସୁନ୍ଦର। ଶୁଭ ସକାଳ। ପାଣିରୁ ବାହାରି ଆସେ। ସମସ୍ତେ ଭୟଭୀତ ହୋଇଯାଆନ୍ତି। କିଏ କହିଲା ଚିନ୍ତା ନାହିଁ? ଏହି ନଦୀ ଏବଂ ଏହାର କୂଳ କେବଳ ମୋର। ତୁମେମାନେ ଏଠାରେ ବିନା ଅନୁମତିରେ ରହିପାରିବ ନାହିଁ। କାଳୁ ଭାଇ, ଆମେ ତ ବହୁ ବର୍ଷ ହେବ ଏଠାରେ ଏକାଠି ରହୁଛୁ। ପୁରୁଣା କଥା ଛାଡ଼। କାଲିଠାରୁ ଯଦି କେହି ଏହି ନଦୀରେ ପାଣି ଛୁଇଁଛ, ମୁଁ ତାକୁ ଗିଳିଦେବି। ମନ୍ଥର, ତୁମେ ଏହି ନଦୀ ଛାଡ଼ି ଚାଲିଯାଅ। କାଳୁ ଏସବୁ କଥା କହିସାରି ସେ ସେଠାରୁ ଚାଲିଯାଏ ଏବଂ ସମସ୍ତେ ଚିନ୍ତିତ ହୋଇପଡ଼ନ୍ତି। ମନ୍ଥର କାନ୍ଦୁଛି। ଚିକୁ ଗମ୍ଭୀର ହୋଇ ଏପଟ ସେପଟ ଚାହୁଁଛି। ଚିପିଲି ଉପରୁ ଓହ୍ଲାଇ ଆସୁଛି। ମୁଁ ବୁଢ଼ା କଇଁଛ, କେଉଁଆଡ଼େ ଯିବି? ମୋତେ କାଳୁ ଖାଇଯିବ। ବ୍ୟସ୍ତ ହୁଅନି ଜେଜେ, କାଳୁ ବହୁତ ଅତ୍ୟାଚାରୀ ହେଲାଣି। ତାକୁ ଶିକ୍ଷା ଦେବାକୁ ହେବ। ବଳ ଅପେକ୍ଷା ବୁଦ୍ଧି ବଡ଼। ଚିପିଲି, ତୁମକୁ ଏକ ମିଛ ଖବର ପ୍ରଚାର କରିବାକୁ ହେବ। କାଳୁର ଲୋଭ ହିଁ ତାର କାଳ ହେବ। ଚିକୁ ସମସ୍ତଙ୍କୁ ଉପାୟ ବତାଏ। ନଦୀ କୂଳର ସ୍ଥାନ। ଚିକୁ ଏବଂ ମନ୍ଥର ସେପଟେ ଲୁଚି ଶିକାରୀର ଜାଲ ଧରି ଲୁଚିଛନ୍ତି। ଚିପିଲି ପାଟି କରୁଛି। ଅଦ୍ଭୁତ କଥା! ନଦୀ ସେପାରି ପଥର ତଳେ ଏକ ବିରାଟ ସୁନା ଭଣ୍ଡାର ମିଳିଛି। ସୁନା ଭଣ୍ଡାର? ମୁଁ ହିଁ ପ୍ରଥମେ ସେ ସବୁ ନେବି।
କାଳୁ କୁମ୍ଭୀର ଓ ମନ୍ଥର କଇଁଚ ଦୁହେଁ ଜଣ ଖୁସିରେ ତଡ଼ାତଡ଼ି ହେଉଛନ୍ତି ଓ ଚିକୁ ଶିଆଳ କୂଳରେ ବସି ହସୁଛି। ଟିପିଲି ଆକାଶରେ ଆନନ୍ଦରେ ଉଡ଼ୁଛି। ହଠାତ୍ ଜଙ୍ଗଲ ପଟୁ ଜଣେ କ୍ରୂର ଶିକାରୀ ହାତରେ ବନ୍ଧୁକ ଏବଂ ଜାଲ ଧରି ଆସୁଥିବାର ଦେଖାଯାଏ। ବିପଦ ବିପଦ, ଜଙ୍ଗଲକୁ ଶିକାରୀ ଆସୁଛି, ସମସ୍ତେ ଲୁଚି ଯାଅ। ଓହୋ, ସେଇ କୁତ ଶିକାରୀ ଯିଏ ପଶୁଙ୍କୁ ଧରି ସହରରେ ବିକ୍ରି କରେ। ମୁଁ ତ ଦୌଡ଼ି ପାରିବିନି, ମୁଁ କ'ଣ କରିବି? ଜେଜେ, ବ୍ୟସ୍ତ ହୁଅନି, ମୋ ପିଠିରୁ ଓହ୍ଲାଇ ପାଣି ଭିତରକୁ ଚାଲିଯାଅ। ଚିକୁ, ତୁମେ ଗଛ ପଛରେ ଲୁଚ। ନଦୀ ପାଖ ରାସ୍ତାରେ ଶିକାରୀ ଧୀରେ ଧୀରେ ନଦୀ ଆଡ଼କୁ ଆସୁଛି। ଚିକୁ ଏବଂ ଚିଲିପି ତାକୁ ଅଟକାଇବାକୁ ଯୋଜନା କରୁଛନ୍ତି। ଚିଲିପି, ଶିକାରୀ ଆଖିକୁ ସାନ ରଖିବାକୁ ଦିଅନି, ତାକୁ ଦୃଷ୍ଟିଭ୍ରମ କର। ଠିକ୍ ଅଛି, ମୁଁ ଏବେ ଯାଉଛି। ଚିଲିପି ଶିକାରୀର ମୁଣ୍ଡ ଉପରେ ଜୋରରେ ଶବ୍ଦ କରି ଉଡ଼ିବାକୁ ଲାଗେ ଏବଂ ତାର ଆଖି ସାମ୍ନାରେ ଡେଣା ହଲାଇ ତାକୁ ବିରକ୍ତ କରେ। ଶିକାରୀ ରାଗିଯାଇ ତା ଉପରକୁ ବନ୍ଧୁକ ଦେଖାଏ। ଧାତ୍ତେରିକା, ଏଇ ପକ୍ଷୀଟା ମୋତେ ଶିକାର କରିବାକୁ ଦେଉନାହିଁ। ପକ୍ଷୀ, ଏତିକି କହି ସେ ପକ୍ଷୀ ପଛରେ ଦୌଡ଼େ। ଏପଟେ ଶିକାରୀ ବାବୁ, ଏପଟେ ମୁଁ ଅଛି, ଏପଟେ। ଚିକୁ ଶିକାରୀକୁ ନଦୀର ସେଇ କୂଳକୁ ଆକର୍ଷିତ କରେ ଯେଉଁଠାରେ କାଦୁଅ ଅଛି। ଶିକାରୀ ଚିକୁ ପଛରେ ଦୌଡ଼ି ଦୌଡ଼ି କାଦୁଅରେ ଫସିଯାଏ। ସେ ନିଜ ଗୋଡ଼ କାଢ଼ିପାରେ ନାହିଁ, ତାର ବନ୍ଧୁକ ମଧ୍ୟ ତା ପାଖରେ ନଥିଲା। ହଠାତ୍ ପାଣି କଳରୁ ବିରାଟ ଗର୍ଜନ କରି କାଳୁ କୁମ୍ଭୀର ବାହାରି ଆସେ। ଶିକାରୀ ଭୟରେ କାନ୍ଦି ପକାଏ। ବାପାରେ, ଏତେ ବଡ଼ କୁମ୍ଭୀର ମୋତେ ଖାଇଯିବ, ମୋତେ ରକ୍ଷା କର ପ୍ରଭୁ। ଏ ଶିକାରୀ, ଯଦି ପୁଣି କେବେ ଏହି ଜଙ୍ଗଲ ଆଡ଼କୁ ଆସିଛୁ, ତେବେ ଜୀବନ୍ତ ଫେରିବୁ ନାହିଁ। ଏଠାରୁ ଚାଲିଯାଅ ଶିକାରୀ, ଆମ ଜଙ୍ଗଲରେ ସମସ୍ତେ ଏକାଠି ଅଛନ୍ତି। ବନ୍ଧୁକ ଜାଲ ଛାଡ଼ି ପ୍ରାଣ ବିକଳରେ ଜଙ୍ଗଲ ଆଡ଼କୁ ଦୌଡ଼ି ପଳାଏ। ସନ୍ଧ୍ୟା ସମୟ, ସମସ୍ତେ ଏକାଠି ବସିଛନ୍ତି। ସାବାସ୍ କାଳୁ ଭାଇ, ଆଜି ତୁମେ ଆମ ସମସ୍ତଙ୍କୁ ବଞ୍ଚାଇ ଦେଲ। ଏହା କେବଳ ତୁମ ବୁଦ୍ଧି ଏବଂ ଚିପିଲିର ସାହସ ଯୋଗୁଁ ସମ୍ଭବ ହେଲା। ଆଜି ପ୍ରମାଣିତ ହେଲା ଯେ ଯେତେବେଳେ ଆମେ ଏକାଠି ଥାଉ, କୌଣସି ଶିକାରୀ ଆମର କିଛି ବି କରିପାରିବ ନାହିଁ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଥିବ ନିହାତି ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି ମଧ୍ୟ, ଯାହାଦ୍ୱାରା ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ।